ଦିନକର କଥା। ଖରାବେଳ ହୋଇଥାଏ। ଗୋଟିଏ ବୁଲା କୁକୁର ବୁଲୁ ବୁଲୁ ଦେଖିଲା ପାଖରେ ମାଂସ ଲଗା ହାଡ଼ ଖଣ୍ଡିଏ ପଡ଼ିଅଛି। ହାଡ଼ଟିକୁ ଦେଖି ତାର ଭାରି ମନ ଖୁସି ହେଲା। ହାଡ଼ଟିକୁ ଖାଇବାକୁ ଭାବି ପାଟିରେ ଧରି ପାଖ ଜଙ୍ଗଲ ଆଡ଼କୁ ଦୌଡ଼ିବାକୁ ଲାଗିଲା। ସେ ଯିବା ବାଟରେ ଝରଣାଟିଏ ପଡ଼ିଲା। ଝରଣାଟିକୁ କେମିତି ପାରି ହେବ ଭାବୁ ଭାବୁ ଝରଣା ପାଖରେ କିଛି ସମୟ ଅଟକିଗଲା। ଏହି ସମୟରେ ତା ଦେହର ଛାଇ ଝରଣା ପାଣିରେ ପଡ଼ିଲା। ସେ ଝରଣା ପାଣିରେ ନିଜର ଦେହର ଛାଇକୁ ଦେଖି ଭାବିଲା, ଆଉ ଗୋଟିଏ କୁକୁର ଆଉ ଖଣ୍ଡିଏ ମାଂସ ପାଟିରେ ଧରି ଛିଡ଼ା ହେଇଛି। ଛାଇ କୁକୁରର ମାଂସକୁ ଦେଖି ତା ମନରେ ଲୋଭ ହେଲା। ସେ ଭାବିଲା, ମୋ ପାଖରେ ଖଣ୍ଡିଏ ହାଡ଼ ଅଛି, ମୁଁ ଆଉ ଖଣ୍ଡିଏ ହାଡ଼ ପାଇଲେ ମୋ ପାଖରେ 2 ଖଣ୍ଡ ହାଡ଼ ହେଇଯିବ, ମୁଁ ତାକୁ ପେଟ ଭରି ଖାଇବି। ଏ କଥା ଭାବି ଛାଇ କୁକୁରର ହାଡ଼ଟିକୁ ଆଣିବା ପାଇଁ ସେ କୁକୁର ଉପରେ ଜୋରରେ ଭୋ ଭୋ କରି ଭୁକିବାକୁ ଲାଗିଲା। ଏହି ସମୟରେ ସେ ଭୁଲି ଯାଇଥିଲା ଯେ ତା ପାଟିରେ ସେ ଖଣ୍ଡିଏ ହାଡ଼ ଧରିଅଛି। ତେଣୁ ସେ ଭୋ ଭୋ କରି ଭୁକିବା ସମୟରେ ତା ପାଟିରୁ ହାଡ଼ ଖଣ୍ଡକ ଖସିପଡ଼ି ପାଣି ଭିତରେ ଭାସିଗଲା। ଏହା ଦେଖି କୁକୁରଟିର ବୁଦ୍ଧି ହଜିଗଲା। ସେ ବହୁତ ବିକଳ ହେଲା। ତାପରେ ଅନେକ ଚେଷ୍ଟା କରି ମଧ୍ୟ ଆଉ ସେ ହାଡ଼ଟିକୁ ପାଇପାରିଲା ନାହିଁ। ସେ ହାଡ଼ଟି ପାଣି ଭିତରେ ଦୂରକୁ ଦୂରକୁ ଭାସିଗଲା। ପାଟିରୁ ହାଡ଼ଟିକୁ ହଜାଇ ଦେଇ ମନ ଦୁଃଖରେ ପୁଣି ଫେରିଗଲା। ଏଣୁ ଲୋଭୀ କୁକୁର ଛାଇ ମାଂସ ଲୋଭରେ ଅସଲ ମାଂସଟିକୁ ମଧ୍ୟ ହରାଇଲା।